ଆଜିର ସକାଳ ଆରମ୍ଭ ହୋଇଥିଲା ଏଇ କଳାହାଣ୍ଡିଆ ବର୍ଷା ପାଗରୁ। ଦେଖୁଥିବେ ତ, ଲୁଗା ଶୁଖାଇବା ପାଇଁ ଜାଗା ନାହିଁ, କେମିତି ପଡ଼ିଛି। ତାପରେ ମୁଁ ତଳକୁ ଆସିଯାଇଥିଲି। ବର୍ଷା ଯୋଗୁଁ ଗଛ ଗୁଡ଼ିକ ବହୁତ ହରାଭରା ଦେଖାଯାଉଥିଲା। ମୁଁ କିଛି ଫୁଲ ନେଇ ଠାକୁର ପୂଜା କରିଦେଇଥିଲି। ତାପରେ ମାଆଙ୍କ ଚାହା କପ୍କୁ ଧୋଇ ଧାଇ ରଖିଦେଇ ମୁଁ ଏଠି ଲଞ୍ଚ ବନେଇବାରେ ଲାଗି ପଡ଼ିଥିଲି। ଭାତ ବସେଇ ଦେଇଥିଲି, ତା ସହିତ ମୁଁ ଏଠି କରିଦେଇଥିଲି ଶାଗ ଭଜା ଆଉ ମଞ୍ଜା ବରା ଆଉ କିଛି ଭଜା ଭାଜି ଦେଇଥିଲି। ତ ମୁଁ ନିଜ ପାଇଁ ପଖାଳ ବାଢ଼ି ଦେଇଥିଲି। ପଖାଳ ସହିତ ସବୁ ଭଜା ଭଜିକୁ ମୁଁ ବାଢ଼ିକି ନିଜେ ଖାଇ ଦେଇଥିଲି। ତାପରେ ଲାଲା ବେଟାଙ୍କର କଲ୍ ଆସିଯାଇଥିଲା। ତାଙ୍କର ଆଜି ବର୍ଥଡ଼େ ଥିଲା, ତ ମୁଁ ତାଙ୍କୁ ବର୍ଥଡ଼େ ୱିଶ୍ କରିଦେଇଥିଲି। ଆଉ ବର୍ଥଡ଼େ ୱିଶ୍ ପରେ ମୁଁ ମାଆଙ୍କ ହାତକୁ ଫୋନ୍ ବଢ଼େଇ ଦେଇଥିଲି। ଯେମିତି ଦେଖିଲି ବର୍ଷା ଟିକେ କମିଯାଇଛି, ଲୁଗା ସବୁ ଆଣିକି ତାରରେ ପକାଇ ଦେଇଥିଲି। ମୁଁ ଏଠି ଅଫିସ୍ ପାଇଁ ରେଡ଼ି ହେଇଯାଇଥିଲି। ଏଠି ଚଉରାଙ୍କୁ ଓଳିକି ହେଇ ମୁଁ ବାହାରି ଯାଇଥିଲି ଅଫିସ୍। ସ୍ୱାମୀ ମୋତେ ନେଇକି ଅଫିସରେ ଡ୍ରପ୍ କରିଦେଇଥିଲେ, ତ ନିଜ କାମରେ ଚାଲି ଯାଇଥିଲେ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍।